ଫନିକି ବିତିଲାଣି ଦେଢ଼ ବର୍ଷ, ତାପରେ ବି ପୁଣି ଏବେ ଆସିଗଲା ବର୍ଷା ଦିନ ଆଉ ବନ୍ୟା ବିପତ୍ତି। ଏହାକୁ ନେଇ ଲୋକମାନେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ କେଉଁଭଳି ଅବସ୍ଥାରେ ରହିଛନ୍ତି ପାଣି ଘେର ଭିତରେ ସାଧାରଣ ଲୋକ। ଆମେ ଅଛୁ ବର୍ତ୍ତମାନ ବଳରାମପୁର ଗଡ଼ ପଞ୍ଚାୟତର ଦଳିତ ସାହିରେ, ଯେଉଁଠି ରହିଛନ୍ତି ଲୋକମାନେ କେଉଁ ଅବସ୍ଥାରେ ରହିଛନ୍ତି ଲୋକମାନେ, ଏବଂ ପଲିଥିନ ପକାଇ ରହିଛନ୍ତି। ସରକାର ଏପଟେ ବାହା ବାହା ଡେଣ୍ଡୁରା ପିଟୁଛନ୍ତି ଯେ ଲୋକଙ୍କୁ ଫନି ପାଇଁ ଘର ଦିଆଗଲା, କିନ୍ତୁ ବର୍ତ୍ତମାନର ଯାହା ଅବସ୍ଥା ଆମେ ସତ୍ୟବାଦୀରୁ ପୁଣି ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ରହିଛନ୍ତି ଗରିବ ନିରୀହ ସାଧାରଣ ଜନତା ପଲିଥିନ ଖଣ୍ଡେ ପକାଇ। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କର କୌଣସି ଦୃଷ୍ଟିଗୋଚର ହେଉନି ବା ତାଙ୍କୁ ଘର ଖଣ୍ଡିଏ ଦିଆଯାଏ ନାହିଁ। ତାହେଲେ ଫନି ଘର ଭଙ୍ଗା ପଇସା ଗଲା କୁଆଡ଼େ, ଆଉ କାହାକୁ ମିଳିଲା ଘର? ଯଦି ସାଧାରଣ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରଙ୍କର ଆର୍ଥିକ ରାଶି ପହଞ୍ଚି ପାରିନି, ତାହେଲେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବେ କେମିତି? ଏଭଳି ଅବସ୍ଥାରେ ବର୍ଷା ଦିନରେ ପାଣି ଘରରେ ରହିଛନ୍ତି ସାଧାରଣ ଲୋକେ, ଯାହାକୁ ଆମେ ନେଇ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏବଂ ଆମ ପାଖରେ ରହିଛନ୍ତି ସେଇ ଘରର କିଛି ଲୋକ, ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା କେଉଁଭଳି ଅବସ୍ଥାରେ ରହିଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଫନିକୁ ବିତିଗଲାଣି ଦେଢ଼ ବର୍ଷ, ଏପର୍ଯ୍ୟନ୍ତ ହେଲାଣି ଆପଣଙ୍କୁ କ'ଣ ସରକାରୀ ସାହାଯ୍ୟ ମିଳିଛି? ସେଇଟା ମିଳିନାହିଁ, ପଞ୍ଚ ଘର ଭାଙ୍ଗିବାଟା ମିଳୁନାହିଁ, କିମ୍ବା କୌଣସି ଅନୁଦାନ ଯେଉଁ ଆସିଛି ସରକାର 95,000 କିମ୍ବା ମୋଦୀ ସରକାର ଦେଉଥିଲେ ଆଉ ନବୀନ ବାବୁ ଦେଇଥିଲେ, ସେସବୁ କିଛି ଆଜ୍ଞା ଆମ ଅବଦାନ ପାଇନି, ଖାଲି ପଲିଥିନ ଖଣ୍ଡେ ମାରି ପିଲାଙ୍କୁ ରଖିଛି ଆଜ୍ଞା। ଆଉ କ'ଣ କହିବି ଆପଣଙ୍କୁ, ଏମିତି ସମୟ ଦେଖିକି ଯାଉଛି ଆଜ୍ଞା, ଆଉ କେହି ଦେଉନାହାନ୍ତି ଦାନ ମୋର କିଛି। ପଲିଥିନ ଖଣ୍ଡେ ପକାଇ ଜୀବନ ବିତାଉଛନ୍ତି ସାଧାରଣ ଲୋକେ, ଏବଂ ସରକାରୀ ସାହାଯ୍ୟ ଏଠି ବର୍ତ୍ତମାନ ପାଣିର ଗାର ଯାହା ଆମେ ଦେଖାଉଛୁ, ଏବଂ ଆମ ପାଖରେ ରହିଛନ୍ତି ସେଇ ଘରର କିଛି ସାଧାରଣ ଲୋକ ବି ରହିଛନ୍ତି ଯେଉଁମାନେ ପାଣି ଘେର ଭିତରେ ସମ୍ପୂର୍ଣ୍ଣ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ସରକାରୀ ସାହାଯ୍ୟ ଆପଣଙ୍କୁ କେତେ ମିଳିଛି, ଏବଂ ଫନି ପରେ ଆଜି ଦେଢ଼ ବର୍ଷ ହୋଇଗଲାଣି, ଆପଣ କ'ଣ ସାହାଯ୍ୟ ପାଇଛନ୍ତି? କିଛି ସାହାଯ୍ୟ ପାଇନି, କିଛି ସାହାଯ୍ୟ ପାଇନି, ଖାଲି ଘର ପାଲ ମାରିକି ରହିଛି, ପାଲଟି ଖାଲି ମିଳିଛି, ଆଉ ପିଲା ଛୁଆଙ୍କୁ ନେଇ ଶ୍ୱଶୁର ଘର ଛାଡ଼ି ଦେଇଛି। ପିଲା ଛୁଆଙ୍କୁ ଧରି ବର୍ତ୍ତମାନ ଘରେ ଚଳୁଥିବା ଅବସ୍ଥାରେ, ଏଭଳି ଅବସ୍ଥାରେ ଛୋଟ ପିଲାଙ୍କୁ ଧରି ପାଣି ଘେରରେ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେଲେ ହେବେ, ଏବଂ ଆମ ପାଖରେ ରହିଛନ୍ତି ସେଇ ଛୋଟ ପିଲା, ତାଙ୍କୁ ପଚାରିବା କେମିତି ସେ ଯାଆସ କରୁଛନ୍ତି ଆଉ କେମିତି ଏ ରାସ୍ତାରେ ସେ ଯାଉଛନ୍ତି ପାଣି ଘର ଭିତରେ। କେମିତି ଯାଉଛ ବାବା ଏ ପାଣି ଘରରେ, ତମେ କେମିତି ଯାଉଛ ବାହାରକୁ, କେମିତି ଯାଉଛ? ଆମେ ଓଦା ମୁଦା ହେଇ ଯାଉଛୁ, ସ୍କୁଲ ଗଲାବେଳେ ବ୍ୟାଗ୍ ଓଦା ହେଇଯାଉଛି, ପ୍ୟାଣ୍ଟ ଓଦା ହେଇଯାଉଛି, ସାର୍ ଆମକୁ ବାଡ଼ଉଛନ୍ତି, ସାର୍ ରାଗିକି ବାଡ଼ଉଛନ୍ତି। ଯାହା ସେ କଥା ରଖିଲେ ଛୋଟ ପିଲାଟିଏ, ସେ ବର୍ତ୍ତମାନ କହୁଛି ଆମେ ପାଣି ଘେରରେ ଯାଉଛୁ, ପାଣି ଘେରରେ ଆମକୁ ଯିବାକୁ ପଡ଼ୁଛି, ଏ ଯେଉଁ ଦୟନୀୟ ଅବସ୍ଥା ସତ୍ୟବାଦୀରେ ରହିଛି, ତା ପାଇଁ ନିଶ୍ଚିନ୍ତ ରୂପେ ପ୍ରଶାସନ ଦାୟୀ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।